କ'ଣ ଆପଣ କେବେ ଏକ ଶାନ୍ତ ସମୁଦ୍ରର ସ୍ପନ୍ଦନ ଶୁଣିଛନ୍ତି? ଯେଉଁଠି ପାଣି ସହିତ ଆକାଶ ଗେଲା ହୁଏ ଆଉ ପବନରେ ପୁରୁଣା ସ୍ମୃତିର ବାସ୍ନା ଥାଏ। ଏହା ହେଉଛି ଚିଲିକା। କେବଳ ଏକ ହ୍ରଦ ନୁହେଁ, ଓଡ଼ିଶାର ଏକ ଜୀବନ୍ତ ହୃଦୟ। ସୂର୍ଯ୍ୟର ପ୍ରଥମ କିରଣ ଯେବେ ଏହି ନୀଳ ଜଳରାଶିକୁ ସ୍ପର୍ଶ କରେ, ସମୟ ଯେମିତି ସେଠି ଅଟକିଯାଏ। ପ୍ରତିଟି ଲହରୀ ଏକ ନୂଆ କାହାଣୀ ଶୁଣାଏ। ଏହି ପାଣିର ପ୍ରକୃତ ମାଲିକ ସେହିମାନେ ଯାହାଙ୍କ ସକାଳ ଜାଲ ଫୋପାଡ଼ିବାରୁ ଆରମ୍ଭ ହୁଏ ଆଉ ସନ୍ଧ୍ୟା ଡଙ୍ଗା ବାନ୍ଧିବାରେ ଶେଷ ହୁଏ। ଜଣେ ମତ୍ସ୍ୟଜୀବୀ ଯେବେ ପାଣିକୁ ଓହ୍ଲାଏ, ସେ କେବଳ ମାଛ ନୁହେଁ, ନିଜର ଭାଗ୍ୟ ଖୋଜେ। ଏମାନଙ୍କ ହାତର ଗାର ସବୁ ଚିଲିକାର ରାସ୍ତା ପରି ଅଙ୍କାବଙ୍କା, କିନ୍ତୁ ଘର ପର୍ଯ୍ୟନ୍ତ ନେଇଯାଏ। ଏମାନେ ଯୁଗେ ଯୁଗେ ଧରି ଏହି ହ୍ରଦର ଅସଲି ରକ୍ଷକ। କିନ୍ତୁ ଚିଲିକା ଏକା ନୁହେଁ। ପ୍ରତିବର୍ଷ ହଜାର ହଜାର ମାଇଲର ଯାତ୍ରା କରି ଅତିଥିମାନେ ଏଠାକୁ ଆସନ୍ତି। ସାଇବେରିଆର ଶୀତରୁ ବଞ୍ଚିବା ପାଇଁ ଏଠିକାର ଖରାରେ ସେମାନେ ଶାନ୍ତି ଖୋଜନ୍ତି। ଆଉ ତାପରେ ସିଏ ଆସେ, ଚିଲିକାର ସବୁଠୁ ଗଭୀର ହସ, ଇରାୱତୀ ଡଲଫିନ୍। ପାଣି ଉପରକୁ ତାଙ୍କର ସେହି କ୍ଷଣକ ଦର୍ଶନ, ମନେ ହୁଏ ଯେମିତି କିଛି ଭାଗ୍ୟ ଖୋଲିଗଲା। ଏଠିକାର ମାଟିରେ ବିଶ୍ୱାସ ଭରି ରହିଛି। କାଳିଜାଇ ଦ୍ୱୀପରେ ମନ୍ଦିରର ଘଣ୍ଟି ଯେବେ ବାଜେ, ଲାଗେ ଯେମିତି ହ୍ରଦ ନିଜେ ପ୍ରାର୍ଥନା କରୁଛି। ମା କାଳିଜାଇଙ୍କ କୃପା ହିଁ ଏହି ପାଣିକୁ ପବିତ୍ର କରି ରଖିଛି। ମାତ୍ର ଆଜି ଏହି ଶାନ୍ତି ବିପଦରେ। ବଦଳୁଥିବା ପରିବେଶ ଆଉ ବଢ଼ୁଥିବା ପ୍ରଦୂଷଣ ଚିଲିକାକୁ କ୍ଳାନ୍ତ କରିଦେଇଛି। ଯଦି ଆମେ ଆଜି ଏହାର ସ୍ୱର ଶୁଣିବା ନାହିଁ, ତେବେ କାଲି କେବଳ ନୀରବତା ହିଁ ବାକି ରହିବ। ଚିଲିକା କେବଳ ଓଡ଼ିଶାର ଗର୍ବ ନୁହେଁ, ଏହା ଆମର ଐତିହ୍ୟ। ଏହାକୁ ବଞ୍ଚାଇବା କେବଳ ଆମର ଦାୟିତ୍ୱ ନୁହେଁ, ଏହା ନିଜ ଉପରେ ଏକ ଉପକାର। ତେଣୁ ଆସନ୍ତୁ ଏହି ନୀଳ ଦୁନିଆକୁ ହଜିବା ପୂର୍ବରୁ ବଞ୍ଚାଇବା। ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଚିଲିକାର ଏହି ଡକରା ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ଆମକୁ ଜଣାନ୍ତୁ, ଏହି ହ୍ରଦ ସହିତ ଆପଣଙ୍କର ସବୁଠୁ ସ୍ମରଣୀୟ ମୁହୂର୍ତ୍ତ କ'ଣ ଥିଲା।